8 ମାସ ତଳୁ ଉଦ୍ଘାଟିତ କଲେଜ ବିଲ୍ଡିଂ ଲାଗୁନି କୌଣସି କାର୍ଯ୍ୟରେ। ରାଜେଶ ନଖଳା ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ହନ୍ତସନ୍ତ। ନୟାଗଡ଼ ଜିଲ୍ଲା ରାଜେଶ ନଖଳା ମହାବିଦ୍ୟାଳୟରେ ଗତ 3 ବର୍ଷ ମଧ୍ୟରେ ବିଗତ ବିଜେଡି ସରକାରଙ୍କ ସମୟରେ ରାଜନଖଳା କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରାୟ 5.5 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ସୂଚନା ମିଳିଛି। ତନ୍ମଧ୍ୟରୁ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀମାନଙ୍କ ପ୍ରାକ୍ଟିକାଲ ଯଥା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ପାଇଁ ଏକ ନୂଆକରି ବିଲ୍ଡିଂଟିଏ, ଯାହାକି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଅତି ନିମ୍ନମାନର ନିର୍ମାଣ କରାଯାଇଛି, ଯାହାକି ରଣପୁର R&B ବିଭାଗ ଦାୟିତ୍ୱରେ ନିର୍ମାଣ ହୋଇଥିବା ସୂଚନା ମିଳିଛି। ଯାହାକୁ ରଣପୁର ବିଧାୟିକା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଓ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ କରକମଳରେ ଗତ 2 ଫେବୃଆରୀ 2025 ତାରିଖରେ ତତ୍କାଳୀନ ରାଜସୁନାଖଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ଆୟୋଜନ କ୍ରମେ ଉଦ୍ଘାଟିତ ହୋଇଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ଷେ ନ ପୂରୁଣୁ କାନ୍ଥ ଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପାଣି ଓ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ଠିକ୍ ରୂପେ ହୋଇନଥିବା ବେଳେ ବ୍ୟାଟେରୀ ଓ ଇନଭର୍ଟର କେବଳ ବିନା ସଂଯୋଗରେ ରଖାଯାଇଥିବା ନିଜେ ଅଧ୍ୟକ୍ଷ ସଂଯୁକ୍ତା ମିଶ୍ର ସୂଚନା ଦେଇଛନ୍ତି। ପ୍ରାକ୍ଟିକାଲ ପାଇଁ ଆବଶ୍ୟକୀୟ ସୁବିଧା ଓ ସାମଗ୍ରୀ ଅଭାବରୁ ଉଭୟ ଯୁକ୍ତ 2 ଓ 3ର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ପ୍ରାକ୍ଟିକାଲ ଶିକ୍ଷାରୁ ବଞ୍ଚିତ ହେଉଥିବା ସୂଚନା ମିଳିଛି। ସେପଟେ ବିଗତ ବିଜେଡି ସରକାରଙ୍କ ଅମଳରେ 5Tରେ ନବୀକରଣ ଆଳରେ ବେଞ୍ଚ ଓ ହାଇଡେସ୍କର ଆବଶ୍ୟକତା ନଥିବା ବେଳେ ଜୋର ଜବରଦସ୍ତ ଅତ୍ୟଧିକ ବେଞ୍ଚ ଓ ଡେସ୍କ ବ୍ଲକ ପ୍ରଶାସନ ତରଫରୁ କିଣାଯାଇ ମହାବିଦ୍ୟାଳୟକୁ ଦିଆଯାଇଥିବାରୁ ପୁରୁଣା ବେଞ୍ଚ, ହାଇଡେସ୍କ ଗୁଡ଼ିକ କଲେଜର ପ୍ରତ୍ୟେକ କ୍ଲାସରୁମ୍ ବାରଣ୍ଡା, ସାଇକେଲ ଗ୍ୟାରେଜରେ, ଅଫିସ ବାରଣ୍ଡାରେ ଏଣେ ତେଣେ ପଡ଼ି ରହି କଲେଜ ପରିବର୍ତ୍ତେ କବାଡ଼ିଆର ଭ୍ରମ ସୃଷ୍ଟି କରୁଥିବା ଜଣାପଡ଼ିଛି। ଇଂରାଜୀ ବିଭାଗ ଓ ସୋସିଓଲୋଜି ବିଭାଗ ବିଲ୍ଡିଂରେ ବର୍ଷା ବେଳେ କବାଟ ଝରକା ଗୁଡ଼ିକ ବିଦ୍ୟୁତ ସରବରାହ ହୋଇ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟୁତ ଝଟକା ମାରୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ବାଳିକାମାନଙ୍କ କମନ ରୁମ୍ ଦୁଇଟିରେ ଏବଂ ଶୌଚାଳୟ ଗୃହ ମଧ୍ୟରେ ଭଙ୍ଗା ବେଞ୍ଚ ଓ ଡେସ୍କ ଗଦା ହୋଇ ପଡ଼ିଥିବା ବେଳେ ଏଥିରେ କୌଣସି ଫ୍ୟାନ୍ ବା ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ଛାତ୍ରୀମାନେ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି। ଏଣୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତଥା ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଭିଭାବକ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।